ମୁଁ କଣ କହୁଥିଲି କି ଆଜି ଟିକେ ହବ କି? କଣ ହବ? ମତେ କହିବି ନାଇଁ ମୁଁ କଣ କହୁଥିଲି କି ଆଜି ଟିକେ ସେଇଥିରୁ କିଛି ହବ କି? କୋଉଥିରୁ କଣ ହବ ମୁଁ କିଛି ବୁଝିପାରୁନି। କେମିତି ବୁଝେଇଛି? ଆରେ ପର ସ୍ତ୍ରୀଟା ହେଇଥିଲେ ସିନା ବୁଝେଇ ପାରିଥାନ୍ତି, ନିଜ ସ୍ତ୍ରୀଟାକୁ କେମିତି ବୁଝେଇବି? ନାଇଁ ସେ ମୁଁ କଣ କହୁଥିଲି କି ଘରେ କେହି ପିଲାପିଲି ନାହାନ୍ତି ତ, ଘରଟା ଟିକେ ଏକୁଟିଆ ଏକୁଟିଆ ଲାଗୁଛି। ତମକୁ ଟିକେ ଘରଟା ଖାଁ ଖାଁ ଲାଗୁନି? ତ ମୁଁ ସେଥିପାଇଁ କହୁଥିଲି ଯଦି ଆଜି ସେଇଥିରୁ ଟିକେ ହେଇଥାନ୍ତା ଭଲ ହେଇଥାନ୍ତା। ତମଠି ମଣିଷ ପ୍ରକୃତି ଅଛି ନା କୁକୁର ପ୍ରକୃତି ଅଛି? ରାତି ହେଲେ ମୋତି ଭାଡି ତଳକୁ ପଳେଇ ଆସୁଛ। ଆଜି ପୁରା ଗୁରୁବାର, ଏତିକି କାଣ୍ଡ ଜ୍ଞାନ ଅଛି ନା ନାହିଁ? କଣ ଗୁରୁବାର? ତାମାନେ ଆଜି କଣ ଟିକେ ସେଇଥିରୁ ହେଇଛି? ନା ନା, ସେଇଥିରୁ କିଛି ହେଇପାରିବନି। ଶୁଣ ତ ନା